ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ମୋର ଏଇଟା ଗୋଟେ ଛୋଟିଆ ଅନୁରୋଧ। ସବୁବେଳେ ତ ଜୟ ଜଗନ୍ନାଥ କହିକି ଭିଡ଼ିଓଟି ମୁଁ ଷ୍ଟାର୍ଟ କରେ। ଆଜି କିଛି ସେଇ ପ୍ରପୋଜାଲି ଭିଡ଼ିଓଟି ବନିଛି। ଭୋରୁ ଭୋରୁ 5ଟା 5:30 ହେବ, ଆମେ ବାହାରି ପଡ଼ିଛୁ ପୁରୀ ଅଭିମୁଖେ, ସେଇ ପୁଣି ବାଇକ୍ ରାଇଡ଼। ସେଥିପାଇଁ ଆମେ ମାନେ ବହୁତ ହି ଖୁସି ଅଛୁ। ଓ ଆପଣମାନେ ଦେଖିପାରୁଥିବେ, ଭୋରୁ 5ଟା 5:30 ଯେତେବେଳେ ହେଇଛି, ତ ସେତେବେଳେ ରୋଡ଼ଟା ବହୁତ ହି ଫାଙ୍କା ଅଛି। ତ ଆମକୁ ବହୁତ ଇଜି ହେଇଥିଲା ଯିବା ପାଇଁ। ଆଉ ଆପଣମାନେ ପୁରୀ ଯିବା ମାନେ ନିହାତି ଭାବରେ ଭୋରୁ ଯିବାକୁ ପଡ଼ିବ, କାରଣ ଏଠି ଦର୍ଶନ କରିବା ବହୁତ ହି ମୁସ୍କିଲ ହେଇଯାଉଛି, ଏତେ ଗହଳି ହେଉଛି ଲୋକ। ଆଉ ଏଇଠି ପ୍ରାୟ ଦେଖିପାରୁଥିବେ, ଏଇଠି ଲେଖା ହେଇଛି "welcome to Puri". ଏଇଠି ପ୍ରାୟ ଲୋକ ଭିଡ଼ିଓ, ଫଟୋସୁଟ୍ ସମସ୍ତେ କରନ୍ତି। ସେଥିପାଇଁ ଆମେ ତ ଫଟୋ ଭିଡ଼ିଓ ତ ଏଇଠି ଏବେ ଷ୍ଟାର୍ଟ କରିଦେଇଛୁ। ଏଇଠି ବି ଆମେ ଗାଡ଼ି ଅଟକେଇକି ଚାହା ଆଉ ବିସ୍କେଟ୍ ଟିକେ ଖାଇ ଦେଇଥିଲୁ। ଆଉ ଏଇଠି ଆମେ ସମସ୍ତେ ସ୍ୱାମୀ ସ୍ତ୍ରୀ କଥା ହେଉଥିଲୁ। ଏଇଠି ବହୁତ ହି ଟେଷ୍ଟ ଥିଲା ଚାହାଟା। ଆଉ ଆପଣମାନେ ଚାହିଁଲେ ଏଇଠି ଗାଡ଼ି ସାଇଡ଼୍ କରିକି ଆପଣମାନେ ଏଇଠି ଜଳଖିଆଟି ବି କିଛି କରିପାରିବେ, ଚାହା ବିସ୍କେଟ୍ ବି ନେଇପାରିବେ। ଯେହେତୁ ପୁରୀ ଯାଉଛୁ ଆଉ ବାଟରେ ବାଟମଙ୍ଗଳା ପଡ଼ିବ, ସେଇଟା ଦର୍ଶନ ନ କରି ସେଇଟା କ'ଣ ହେଇପାରିବ? ସେଥିପାଇଁ ଗାଡ଼ି ଅଟକେଇକି ବାଟମଙ୍ଗଳା ବି ଦର୍ଶନ କରିଦେଇଥିଲୁ। ଆଉ ପୁରୀରେ ସବୁ ମନ୍ଦିର ଠାକୁର ଦର୍ଶନ କରି ଆମେ ବାହାରି ପଡ଼ିଥିଲୁ ସି ବିଚ୍ର ପାଇଁ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଝିଅ ତାର କେତେ ସୁନ୍ଦରରେ ଏଇଠି ଗୋଟେ ରାମ ବୋଲି ଲେଖିଛି। ଆଉ ଏଇଟା ସେ ତାର ନିଜେ ନିଜେ ମନକୁ ଲେଖିଛି। ସେ ତାର ଏଇଠି ନିଜେ ନିଜେ ମନକୁ ଏସବୁ ଜିନିଷ ଗୁଡ଼ାକ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଜଳପରୀଟି ଏଇଠି ପହଁରୁଛି। ଆଉ ଆପଣମାନଙ୍କୁ ତ ନିହାତି ଭାବରେ ଭଲ ଲାଗେ ନା ଏମିତି ଛୋଟବେଳେ ଯିଏ ଯିଏ ଏମିତି କରିଥିବେ। ଏଇଠି ତ ତା ଛୁଆବେଳରେ ସେ ତାର ବହୁତ ଏନ୍ଜୟ କରୁଛି। ଆଉ ଆପଣମାନଙ୍କୁ ଯଦି କହି ରଖୁଛି, ଯଦି ଚ୍ୟାନେଲଟି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ କହିକି ଭିଡ଼ିଓଟି ଶେଷ କରୁଛି।